ବଲାଙ୍ଗୀରର ମହାଲିଙ୍ଗ ସନ୍ସାଇନ୍ ପବ୍ଲିକ୍ ସ୍କୁଲ ଅଧ୍ୟାପିକା ମମିତା ମେହେରାଙ୍କ ଅପହରଣ ଘଟଣା ଧୀରେ ଧୀରେ ଉନ୍ମୋଚିତ ହେବାରେ ଲାଗିଛି। ତେବେ ଦୀର୍ଘ 11 ଦିନ ପରେ ପୁଲିସର ଆଭିମୁଖ୍ୟରେ ଏହି ଘଟଣା ପର୍ଦ୍ଦାଫାସ ହେବାରେ ଲାଗିଛି, ଯାହାକି ଗତକାଲି ପୁଲିସ କୌଣସି ସୂତ୍ରକୁ ଆଧାର କରି ମହାଲିଙ୍ଗ କଲେଜର ନିର୍ମାଣାଧୀନ ଖେଳପଡ଼ିଆକୁ ପୁଲିସ ଛାଉଣିରେ ରଖିଥିବା ବେଳେ ଆଜି ସକାଳୁ ପୁଲିସ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଜେସିବି ଲଗାଇ ଖନନ କରିବା ପରେ ଏକ ପୋଡ଼ାଯାଇଥିବା ଶବର ଅଂଶବିଶେଷ ମିଳିଥିଲା। ହେଲେ ଏହା ମମିତା ମେହେରଙ୍କର ଶବ ନା ଆଉ କାହାର ତାହା ବର୍ତ୍ତମାନ ସୁଦ୍ଧା ଚିହ୍ନଟ ହୋଇପାରିନାହିଁ। ସୂଚନାଯୋଗ୍ୟ ଯେ ଗତ 8 ତାରିଖ ଦିନ ଅଧ୍ୟାପିକା ମମିତା ମେହେରଙ୍କୁ ଉକ୍ତ କଲେଜର ସଭାପତି ଗୋବିନ୍ଦ ସାହୁ ଅପହରଣ କରିଥିବା ନେଇ ତାଙ୍କ ପରିବାର ଲୋକମାନେ ତୁରେଇକେଲା ଥାନାରେ ଅଭିଯୋଗ କରିଥିଲେ। ସେହି କ୍ରମରେ ସ୍କୁଲ ସଭାପତିଙ୍କୁ ବଲାଙ୍ଗୀର ପୁଲିସ ତଦନ୍ତ ପରିସରକୁ ଆଣି ନିଜ ହେପାଜତରେ ରଖିଥିଲେ, କିନ୍ତୁ ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ପୁଲିସ କଷ୍ଟଡିରୁ ଗୋବିନ୍ଦ ସାହୁ ଗତ 17 ତାରିଖ ଦିନ ଚମ୍ପଟ ମାରିଥିଲେ, ଯାହାକୁ ନେଇ ସାରା ରାଜ୍ୟରେ ହଇଚଇ ସୃଷ୍ଟି ହେବା ସହ ବିଭିନ୍ନ ମହଲରୁ ଫେରାର ଗୋବିନ୍ଦ ସାହୁ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ହାତବାରିଶି ଥିବା ଅଭିଯୋଗ ଉଠିଥିଲା। ଆଉ ପୁଲିସର କାର୍ଯ୍ୟଦକ୍ଷତାକୁ ନେଇ ମଧ୍ୟ ସାଧାରଣ ଭାବେ ପ୍ରଶ୍ନ ଉଠିଥିଲା। ତେବେ ବଲାଙ୍ଗୀର ଓ କଳାହାଣ୍ଡି ପୁଲିସର ମିଳିତରେ 3 ସ୍କ୍ୱାଡ୍ ଗଠନ କରାଯାଇ ଏହି ତଦନ୍ତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଇଛି ଏବଂ ଶେଷ ସୁଦ୍ଧା ମିଳିଥିବା ଖବର ଅନୁଯାୟୀ ଫେରାର ଥିବା ମୁଖ୍ୟ ଆସାମୀ ଗୋବିନ୍ଦ ସାହୁଙ୍କୁ ବଙ୍ଗମୁଣ୍ଡା ବ୍ଲକ ଝରିଆଲ ପଞ୍ଚାୟତ ବୁଦ୍ଧିପଦର ଗ୍ରାମର ଏକ ଆଖୁବାଡ଼ିରୁ ତାଙ୍କୁ ଗିରଫ କରାଯାଇଥିବା ସୂଚନା ମିଳିଛି। ଭାଇ ଭାଇ ହଙ୍ଗାମା ହେଇଯିବା। କଳାହାଣ୍ଡି ଜିଲ୍ଲା ପ୍ରତିନିଧି ସୋଭିତ ଗାନ୍ଧୀଙ୍କ ସହ ମରାମପୁରରୁ ଭୂପିନ୍ଦ୍ର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ।